ବାହ୍ୟ କୋର, ଅନ୍ତଃ କୋର ଇତ୍ୟାଦି। ଏହି ସ୍ତରଗୁଡ଼ିକ ପିଆଜ ପାଖୁଡ଼ା ପରି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତରଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ପିଲାମାନେ, ଏହି ଚିତ୍ରରେ ଆମେ ଦେଖିପାରିବା ସବା ଉପରେ ଥିବା ସ୍ତରକୁ ଭୂତ୍ୱକ୍ ବୋଲି କୁହାଯାଏ। ଭୂ ଅର୍ଥାତ୍ ପୃଥିବୀ ଏବଂ ତ୍ୱକ୍ ଅର୍ଥାତ୍ ଚର୍ମ। ଶରୀରକୁ ଯେପରି ଚର୍ମ ଢାଙ୍କି ରହିଥାଏ, ସେହିପରି ଭୂତ୍ୱକ୍ ପୃଥିବୀକୁ ଢାଙ୍କି ରହିଛି। ମହାଦେଶ ତଳେ ଥିବା ଭୂତ୍ୱକ୍ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଏବଂ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର ଅଟେ। ଭୂତ୍ୱକ୍ର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ, ତେଣୁ ଏହାକୁ ସିଆର୍ ସ୍ତର ବୋଲି କୁହାଯାଏ। ଠିକ୍ ସେହିପରି ମହାସାଗରୀୟ ଭୂତ୍ୱକ୍ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ୍ ଦ୍ୱାରା ଗଠିତ, ଏଣୁ ଏହାକୁ ସଂକ୍ଷେପରେ ସୀମା ସ୍ତର ବୋଲି କୁହାଯାଏ। ପିଲାମାନେ, ଏହି ଚିତ୍ରରେ ଆମେ ଦେଖିପାରିବା ଭୂତ୍ୱକ୍ର ତଳକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ ବୋଲି କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା ଏବଂ ମ୍ୟାଗ୍ନେସିୟମ୍ ଭଳି ଧାତବ ପଦାର୍ଥ ଗୁଡ଼ିକ ଥିବାର ଜଣାଯାଏ। ବର୍ତ୍ତମାନ ଏହି ଚିତ୍ରରେ ଆମେ ଦେଖିପାରିବା ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏହାର ବ୍ୟାସାର୍ଦ୍ଧ 3500 କିଲୋମିଟର ଅଟେ। ଏହା ମୁଖ୍ୟତଃ ଲୁହା ଏବଂ ନିକେଲ ଭଳି ଧାତୁରେ ଗଠିତ, ତେଣୁ ଏହି ସ୍ତରକୁ ନିଫେ ସ୍ତର ବୋଲି ମଧ୍ୟ କୁହାଯାଏ।